କାଳୀପୂଜା ହେଉଛି ବ୍ୟାସନଗର ସହର ଏକ ପ୍ରମୁଖ ଗଣପର୍ବ। ତେଣୁ ଏଥିରେ ଲକ୍ଷାଧିକ ଲୋକଙ୍କ ସମାଗମରେ, ତେଣୁ 2 ବର୍ଷ କରୋନା ମହାମାରୀ ପାଇଁ ଯେହେତୁ ଏ ପର୍ବ ଅନୁଷ୍ଠିତ ହୋଇପାରିନଥିଲା, ବିଭିନ୍ନ ପ୍ରଶାସନିକ କଟକଣା ଥିଲା, କେବଳ ବିଧି ରକ୍ଷା ପାଇଁ ଆମେ ପୂଜା କରୁଥିଲୁ। ତେଣୁ ଏ ବର୍ଷ ପୂଜାକୁ ଗୁରୁତ୍ୱ ଦିଆଯାଇଛି। ସହରର ସମସ୍ତ ଜନସାଧାରଣ ଏବଂ ଆମ ଜିଲ୍ଲା ତଥା ଓଡ଼ିଶାର ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆସି ଏ ବର୍ଷ ବ୍ୟାସନଗର ସହରରେ ଯେଉଁ 13 ଗୋଟି ମେଢ଼ ଆମର ହେଉଛି, ଯାହାକୁ ନେଇ ଏକ ମେଲଣ ଉତ୍ସବ ମଧ୍ୟ ଆସନ୍ତା 6 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ସମସ୍ତେ ଆସି ଏହାର ଆନନ୍ଦ ଉପଲବ୍ଧ କରିବେ ଏବଂ ଉପଭୋଗ କରିବେ, ଏହା ହିଁ ଆମର କାମନା। ଆମେ ଏ ବର୍ଷ ପୂଜାରେ ବିଭିନ୍ନ ପ୍ରକାର ଦିଗକୁ ନେଇ ଗୁରୁତ୍ୱ ଦେଇଛୁ। ଯେହେତୁ ଆରିଆନ୍ କ୍ଲବର ଏ ବର୍ଷ 12 ବର୍ଷରେ ପୂଜା ପଦାର୍ପଣ କରିଛି, ତେଣୁ ସମସ୍ତ ମନରେ ଏକ ଆନନ୍ଦ ଏବଂ ଉତ୍ସାହ ଲାଗି ରହିଛି ଏବଂ ପ୍ରତିଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପୋଲିସ ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଅଛି, ତାକୁ ଆମେ ମାନିକି ବିଭିନ୍ନ ପ୍ରକାର ସିସିଟିଭି କ୍ୟାମେରା ଲଗେଇଛୁ, ଯାହାକି ଆଗାମୀ ଦିନରେ ଯେଉଁ ଚୋରି, ଡକାୟତି କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ ଏବଂ ମହିଳା ଏବଂ ଶିଶୁମାନଙ୍କ ପାଇଁ ଏଠି ଟେମ୍ପରାରୀ ଶୌଚାଳୟ ମଧ୍ୟ କରାଯିବ। ଦୀର୍ଘ 2 ବର୍ଷର କରୋନା ମହାମାରୀରେ କୌଣସି ଏଣ୍ଟରଟେନମେଣ୍ଟ ଲୋକମାନଙ୍କ ପାଇଁ ନଥିଲା। ତେଣୁ ଏ ବର୍ଷ ଆରିୟନ କ୍ଲବ ସ୍ଥିର କରିଛି, ଏ ବର୍ଷ ଫୁଲ୍ ଏଣ୍ଟରଟେନମେଣ୍ଟ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବ ଓ ଆମେ ଏ ବର୍ଷ ମୁଖ୍ୟତଃ ତୋରଣ, ସାଜସଜା ଓ ଭସାଣି ଉପରେ ବିଶେଷ ଗୁରୁତ୍ୱ ଦେଉଛୁ। ତେଣୁ ଆମେ ଆମର ଆଶା ଓ ଭରସା, ଏ ବର୍ଷ ସବୁ ବର୍ଷ ଅପେକ୍ଷା ଦୀର୍ଘ 2 ବର୍ଷ ଯେହେତୁ କରୋନା ମହାମାରୀ ପାଇଁ ବନ୍ଦ ଥିଲା, ଏ ବର୍ଷ ଲକ୍ଷାଧିକ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆମର ଆଶା ଓ ଭରସା। ଆରିୟନ କ୍ଲବ କାଳୀପୂଜା ଆଜ୍ଞା ଯାଜପୁର ରୋଡ଼ରେ ନିଆରା ସବୁବେଳେ ତାର। ଆଜି 14 ଦିନର ପର୍ବ ଆମେ ପାଳନ କରିବା। 14 ଦିନରୁ ମିନିମମ୍ 9 ଦିନରୁ 10 ଦିନ ପ୍ରୋଗ୍ରାମ ଆମେ ରଖିଛୁ, ମାନେ କଲଚରାଲ ପ୍ରୋଗ୍ରାମ। ସେଥିରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଛୋଟ ପିଲାମାନଙ୍କର ଡ୍ୟାନ୍ସ ରହିଛି, ମ୍ୟାଜିକ୍ ଶୋ ରହିଛି, ମେଲୋଡ଼ି, 3-4 ଦିନର ମେଲୋଡ଼ି ରହିଛି। ଅଲ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ବ୍ୟବସ୍ଥା କରୁଛୁ।